नमस्कार दिन तमाम टेक्निक खबर सह न्यूज एट नाइन को स्वागत करुछि मु सुजाता। खबर आरंभ करबा पूर्वरु आसंतु नजर पकाइ देबा कोन रहिछि आजर टॉप हेडलाइंस। मयूरभंजे अंडा बंटा को केन्द्र करी मारपीट, अंगनवाड़ी दीदी को माड़ मारे हिताधिकारी, गुरुतर अवस्था अंगनवाड़ी दीदी एवं मेडिकल भर्ती। दिल्ली छाड़िले जगा बलिया, साथी रे दिल्ली एम्स रो चारिजोनिया टीम, दिल्ली रु फेरिबा परे कटक एसीबी मेडिकल रे जगा बलियांकर चालिबो चिकित्सा। लगाण वर्षा रे उबुटुबु मुंबई, 24 घंटा मध्य रे 240 मिलीमीटर वर्षा रेकर्ड, विमान सह ट्रेन चलाचल बाधा प्राप्त। पूरी विश्व ऐतिह्य नगरी अग्रगति नहीं मुख्यमंत्री समीक्षा, तीनोटी प्रकल्प को अनुमोदन सह रघुनंदन लाइब्रेरी विकसित 24 कोटी टंका विनियोग। नुआ मोटरजान आईन लागू हेबा परे ट्रैफिक नियम को कड़ाकड़ी, मासे जाए पॉल्यूशन चेकिंग कोहल करने को राज्य सरकार को निष्पत्ति। वर्तमान संपूर्ण समाचार। चंद्रयान 2 आज चंद्रपृष्ठ में अवतरण कर, लैंडिंग करिबार 3 घंटा पर रोवर प्रज्ञान चंद्र रे तार यात्रा शुभारंभ करिबो। एही यात्रा पय चंद्रयान 2 रो विक्रम लैंडर प्रस्तुत रहिछि। आज रात्रे यार सॉफ्ट लैंडिंग को देखिबा पय खाली देश नहि सारा विश्व रे उत्कंठार सह अपेक्षा करिछि। जदि एही सॉफ्ट लैंडिंग सफल हुए तबे महाकाश क्षेत्र रे रूस, अमेरिका एवं चीन परे भारत हेबो चतुर्थ गौरवशाली राष्ट्र। यह व्यतीत विश्व में भारत प्रथम राष्ट्र जिकि चंद्रर दक्षिण मेरुरे पहुंचे। शुक्रवार विलंबित राति अर्थात शनिवार सकाल गोटाए रु दुईटा मध्य विक्रम लैंडर चंद्रपृष्ठ में अवतरण करने तार यात्रा आरंभ कर। राति 2:30 रु 2:30 मध्य चंद्रर दक्षिण मेरुरे ओल्लाइब। आज राति 1:30 पर विक्रम बेग प्रति सेकेंड्रे 6 किलोमीटर रहिब, अर्थात घंटा प्रति 21,600 किलोमीटर रहिब। एक कमर्सियल फ्लाइट रो बेग ठारु प्राय 30-40 गुण अधिक रहिब यार बेग। साधारण भाबे फ्लाइट रो बेग घंटा प्रति 500-900 किलोमीटर रहिथाय, तेबे लैंडिंग रो शेष 15 मिनिट रे यार बेग को बहुत कम करबा को पड़िब। एही समय रे यार बेग प्राय सेकेंड प्रति 6 किलोमीटर बदल रे 2 मीटर रहिब। तेबे बेग एते कमाइबा वैज्ञानिकों पई एक चैलेंज। विक्रम चंद्रपृष्ठ रे अवतरण करिवार 3 घंटा पर रोवर प्रज्ञा एहाठारु अलग होइजिब एवं तार गवेषणा आरंभ करिब। इसरोर कहिबा अनुजाई चंद्रयान 2 सफलतार सह तार यात्रा करुछि, सबकिछि ठीक ठाक रहिछि। भारतीय वैज्ञानिकंकर एही सफलता देखिबा पई प्रधानमंत्री नरेन्द्र मोदी इसरोरे उपस्थित रहिबे। मोदीक सह एही ऐतिहासिक दृश्य देखिबा पई 60-70 जण स्कूल पिलांकु सुजोग मिलिछि। जातीय स्तररे प्रतियोगिता परे एही पिलामानंकु मनोनीत करा जाइथिला। जगा कालियांकु दिल्ली एम्स रु ओडिशा आणिबाकु प्रस्तुति वर्तमान सफल होई सारछि। सेतिपई एससीबी मेडिकल रो दुई जण डाक्टर बिबू प्रसाद नायक ओ शिवशंकर दिल्ली जाइथिले। सेमाने एम्स कर्तृपक्षक सह आलोचना करथिले। आज एही दुई जणिया डाक्टरी टीम राजधानी एक्सप्रेस रे जगा कालियांकु नै ओडिशा आसी सारछन्ती। दिल्ली रु फेरिबा परे कटक एससीबी मेडिकल रे जगा कालियांकर चिकित्सा चालिबो। पूर्वर सूचना अनुसारे से कटक रो एससीबी मेडिकल रे आईसीयू रे रखा, से स्वास्थ्यावस्था उपरे नजर रखा। 6 जण डाक्टर को नहीं एक स्वतंत्र टीम गठन कर, आवश्यक पड़े चिकित्सा पाई 16 जणिया डाक्टरी टीम रो व्यवस्था भी करा जिवो बोली कुहा जाय छे। सूचना योग्य 2017 जुलाई 14 तारीख रे कंधमाल जिला मिलीपड़ा गाँव रो जोड़ामुंड शिशु जगा कालिया को दिल्ली एम्स रे भर्ती कर। अभिज्ञ डाक्तरी टीम द्वारा सफलतार सह अस्त्रोपचार कर दुई शिशु को अलग कर दिया जाइथिला। चिकित्सा परे दुई भाई आरोग्य लाभ करछन्ति। प्रधानमंत्री नरेंद्र मोदी दुई दिनिया रूसिया गस्त शेष कर फेरी। यार मध्य भारत और रूसिया मध्य 13 बुझामणा पत्र स्वाक्षर हो। उभय देशर विकाश पई नरेंद्र मोदी और रूसिया रो राष्ट्रपति व्लादिमीर पुतिन को मध्य द्विपाक्षिक बुझामणा संपर्कित आलोचना होई। नरेंद्र मोदी को निजर सर्वोच्च नागरिक सम्मान ऑर्डर ऑफ स्टेट एंड्रयू द ऑफस्टोल देबाकु रूसिया घोषणा करिछि। रूसिया रो बंदर सहर व्लादिवोस्तोक रे दुई देशर प्रतिनिधि मंडल मध्य शेष होता 20तम राष्ट्रीय सम्मेलनी पर पीएम मोदी उभय देश मध्य ऐतिहासिक बंधुता संपर्क विषय में कहते। रूसिया रो बंदर सहर व्लादिवोस्तोक रे दुई देशर प्रतिनिधि मंडल मध्य शेष होता 20तम राष्ट्रीय सम्मेलनी पर पीएम मोदी उभय देश मध्य ऐतिहासिक बंधुता संपर्क विषय में कहते।
ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବାୟୁସେନାକୁ ମଜବୁତ କରିବା ଦିଗରେ ଅଗ୍ରସର ହେଉଛନ୍ତି। ମୋଦି ସରକାର ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱଦେଶୀ ଜ୍ଞାନକୌଶଳର ନିର୍ମିତ ମିସାଇଲ୍ ଆକାଶର 6 ସ୍କ୍ୱାଡ୍ରନ୍ ଏହି ପରିପ୍ରେକ୍ଷୀରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ ଆକାଶ 6 ସ୍କ୍ୱାଡ୍ରନ୍କୁ ଭାରତୀୟ ବାୟୁସେନାରେ ସାମିଲ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର 5,000 କୋଟି ଟଙ୍କା ଦେବାକୁ ରାଜି ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆକାଶ ମିସାଇଲ୍ ସ୍କ୍ୱାଡ୍ରନ୍କୁ ପାକିସ୍ତାନ ଓ ଚୀନ୍ ସୀମାରେ ମୁତୟନ କରା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି ନିକଟରେ ବାୟୁସେନା ପାଇଁ ଏହି ପ୍ରକଳ୍ପକୁ ସହମତି ପ୍ରଦାନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରଣାଳୟର ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଜାତୀୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସୂତ୍ର ଅନୁସାରେ ଏହି ମିସାଇଲ୍ ସିଷ୍ଟମ୍ କିଣିବାକୁ 3 ବର୍ଷ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିଲା। ଏହି ମଞ୍ଜୁରୀ ସହିତ ବାୟୁସେନା ନିକଟରେ ଆକାଶ ମିସାଇଲ୍ ସିଷ୍ଟମ୍ ସଂଖ୍ୟା 15 ହୋଇଯିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ୍ ଏବେ ତିହାରି ଜେଲ୍ରେ ରହିଛନ୍ତି। ଗତକାଲି ରାତିଠାରୁ ତିହାରରେ ବନ୍ଦୀ ହୋଇ ରହିଥିବା ଚିଦାମ୍ବରମ୍ଙ୍କ ସମ୍ପର୍କରେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତିହାର ଜେଲ୍ର ସେଲ୍ ନମ୍ବର 7 ହିଁ ଚିଦାମ୍ବରମ୍ଙ୍କୁ ରଖାଯାଇଛି। ଏହି ସମାନ ସେଲ୍ରେ ତାଙ୍କ ପୁଅ କୀର୍ତ୍ତି ଚିଦାମ୍ବରମ୍ ଗତବର୍ଷ ବନ୍ଦୀ ଭାବେ 23 ଦିନ କାଳ ରହିଥିଲେ। କୀର୍ତ୍ତି ମଧ୍ୟ INX ମିଡିଆ ମାମଲାରେ ଅଭିଯୁକ୍ତ ରହିଛନ୍ତି। ଗତବର୍ଷ CBI ତାଙ୍କୁ ଏହି ମାମଲାରେ ଗିରଫ କରିଥିଲା। ଏହାପରେ ତାଙ୍କୁ ତିହାର ଜେଲ୍ରେ ରଖାଯାଇଥିଲା। ତିହାର ଜେଲ୍ର ସେଲ୍ ନମ୍ବର 7ରେ 23 ଦିନ ରହିବା ପରେ କୀର୍ତ୍ତି ଜାମିନରେ ଛାଡ଼ ପାଇଛନ୍ତି। ଅଗଷ୍ଟ 21ରେ CBI ଦ୍ୱାରା ଗିରଫ ହୋଇଥିବା ଚିଦାମ୍ବରମ୍ଙ୍କୁ CBI 5ଟି ପର୍ଯ୍ୟାୟରେ 15 ଦିନ କାଳ ଜେରା କରିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇବା ପାଇଁ ଗତକାଲି ନିବେଦନ ହୋଇଥିଲା। ଏହାପରେ କୋର୍ଟ ଚିଦାମ୍ବରମ୍ଙ୍କୁ September 19 ଯାଏଁ ତିହାର ଜେଲ୍କୁ ପଠାଇ ଦେଇଛନ୍ତି। ଗତକାଲି ଚିଦା ସେଠାରେ ପହଞ୍ଚିବା ପରେ ତାଙ୍କୁ ସେଲ୍ ନମ୍ବର 7କୁ ନିଆଯାଇଥିଲା। ଏହି ଜେଲ୍ ନମ୍ବର 7ରେ ହିଁ ସେ 19 ଯାଏଁ ରହିବେ। ଲଣା ବର୍ଷାରେ ଏବେ ମୁମ୍ବାଇ ସହର ଉବୁଟୁବୁ। ବର୍ଷା ଜନିତ ବିଭିନ୍ନ କାରଣ ପାଇଁ ମୁମ୍ବାଇର 4 ଜଣଙ୍କର ମୃତ୍ୟୁ ଘଟିସାରିଛି। ତେବେ ଜାତୀୟ ଗଣମାଧ୍ୟମଠାରୁ ମିଳିଥିବା ସୂଚନା ଅନୁସାରେ ନଦୀରେ ଗାଧୋଉଥିବା ବେଳେ ବନ୍ୟାରେ ଭାସିଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 240 ମିଲିମିଟର ବର୍ଷା ହୋଇଛି। ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୋଟ 30 ବିମାନ ବାତିଲ ହୋଇଥିବା ବେଳେ 118 ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସେହିପରି ଅନେକ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପୁରୀ ବିଶ୍ୱ ଐତିହ୍ୟ ନଗରୀ ଅଗ୍ରଗତି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନଠାରେ ପୁରୀ ଐତିହ୍ୟ ନଗରୀ ପ୍ରକଳ୍ପ କାର୍ଯ୍ୟରେ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ପାଇଁ 3 ନୂଆ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 3 ପ୍ରକଳ୍ପ ହେଲା ଐତିହ୍ୟ ସୁରକ୍ଷା ଜୋନ୍, ରଘୁନନ୍ଦନ ଲାଇବ୍ରେରୀ ଏବଂ ବାସଗୃହ ପ୍ରକଳ୍ପ। ଜଗନ୍ନାଥ ସଂସ୍କୃତିର ଗବେଷଣା କେନ୍ଦ୍ର ହେବ ରଘୁନନ୍ଦନ ଲାଇବ୍ରେରୀ। ରଘୁନନ୍ଦନ ଲାଇବ୍ରେରୀ ବିକଶିତ ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଜଗନ୍ନାଥ ସଂସ୍କୃତିର ପୁନର୍ବିନ୍ୟାସ ପାଇଁ ଏକ ଏକ୍ସପର୍ଟ ଟିମ୍ ଗଠନ କରାଯିବ। ପାକିସ୍ତାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁଖ୍ୟତଃ ହିନ୍ଦୁ ମହିଳାମାନେ ଅବହେଳାର ଶିକାର ହେଉଛନ୍ତି। ମାତ୍ର ଏବେ ହିନ୍ଦୁ ମହିଳାଙ୍କୁ ସଫଳତା ମିଳୁଥିବାର ଦେଖାଯାଉଛି। ପୁଷ୍ପା କୋହଲି ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। 29 ବର୍ଷୀୟ ପୁଷ୍ପା ପାକିସ୍ତାନର କୋହଲି ସମ୍ପ୍ରଦାୟରୁ ଅଛନ୍ତି। 29 ବର୍ଷୀୟ ପୁଷ୍ପା ପାକିସ୍ତାନର କୋହଲି ସମ୍ପ୍ରଦାୟରୁ ଆସନ୍ତି। ତାଙ୍କର ସମ୍ପ୍ରଦାୟକୁ ପାକିସ୍ତାନ ସରକାର ଅନୁସୂଚିତ ଜାତିରେ ସାମିଲ କରିଛି। ପୁଷ୍ପା ସିନ୍ଧୁରେ ପ୍ରୋଭିନ୍ସିଆଲ କମ୍ପିଟେଟିଭ୍ ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ସିନ୍ଧୁ ପୋଲିସରେ ଆସିଷ୍ଟାଣ୍ଟ ସବ୍ କନେଷ୍ଟବଳ ହୋଇଛନ୍ତି। ଜିମ୍ବାୱେର ଫାଉଣ୍ଡିଂ ଫାଦର ବା ପ୍ରତିଷ୍ଠାତା ରବର୍ଟ ମୁଗାବେ ଆଉ ନାହାନ୍ତି। ଦୀର୍ଘ 3 ଦଶନ୍ଧି ଧରି ଜିମ୍ବାୱେକୁ ଶାସନ କରୁଥିବା ମୁଗାବେ ଆଜି 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶର ପ୍ରଥମ ରାଷ୍ଟ୍ରପତି ମୁଗାବେଙ୍କ ଦେହାନ୍ତ ସମ୍ପର୍କରେ ଏବେ ଜିମ୍ବାୱେର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିବା ଇମର୍ ସେନ୍ଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଚଳିତ ବର୍ଷ ମୁଗାବେ ଗୁରୁତର ଅସୁସ୍ଥ ହୋଇଥିଲେ। ଏଥିପାଇଁ ତାଙ୍କୁ ସିଙ୍ଗାପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଥିଲା। ହେଲେ ତାଙ୍କର ରୋଗ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା। ମୁଗାବେ ଜିମ୍ବାୱେକୁ ହ୍ୱାଇଟ୍ ସଂଖ୍ୟାଲଘୁ ଶାସନରୁ ମୁକ୍ତ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ରୋହଡ଼େସିଆକୁ ଜିମ୍ବାୱେରେ ପରିଣତ କରିବା ପାଇଁ ସେ ମଧ୍ୟ ସଂଗ୍ରାମ କରିଥିଲେ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଜୋରଦାର ଚେକିଂ ଚାଲିଛି। ତେବେ ଏସବୁ ଭିତରେ ଗାଡ଼ି ଚାଳକଙ୍କ ପାଇଁ ଏକ ଖୁସି ଖବର ଆସିଛି। ମାସେ ଯାଏଁ ପଲ୍ୟୁସନ୍ ଚେକିଂ କୋହଳ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ବିଧିବଦ୍ଧ ଭାବେ ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ନାହିଁ ସେମାନେ ଏହାକୁ ମାସକ ଭିତରେ ବାହାର କରିବେ।
ଏହା ଭିତରେ ଯଦି କୌଣସି କର୍ମଚାରୀ ସେମାନଙ୍କ ନିକଟରୁ ଭୁଲରେ ଜରିମାନା ଆଦାୟ କରନ୍ତି ତେବେ ସମ୍ପୃକ୍ତ କର୍ମଚାରୀ ଓଲଟା ଜରିମାନା ଦେବେ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ କର୍ମଚାରୀଙ୍କ ନିକଟରୁ ଦୁଇ ଗୁଣା ଜରିମାନା ମଧ୍ୟ ଆଦାୟ କରାଯିବ। ଖାଲି ଏତିକି ନୁହେଁ, ସାଧାରଣ ଲୋକମାନଙ୍କୁ ଅଯଥାରେ ହଇରାଣ ନ କରିବାକୁ ବିଭାଗୀୟ କର୍ମଚାରୀ ପରିବହନ ସଚିବ ପରାମର୍ଶ ଦେଇଛନ୍ତି। ଆମେରିକାରେ କାଲିଫର୍ଣ୍ଣିଆ ସ୍ଥିତ ସାନ୍ତା କ୍ରୁଜ୍ ଦ୍ୱୀପପୁଞ୍ଜରେ ସୋମବାର ବିଳମ୍ବିତ ସନ୍ଧ୍ୟାରେ ଘଟିଥିବା ନୌକା ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ଘଟିଛି। ଡଙ୍ଗାରେ ନିଆଁ ଲାଗିଯିବାରୁ ଏହା ବୁଡ଼ି ଯାଇଥିଲା, ଫଳରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ଦମ୍ପତି ଥିବା ଏବେ ସାମ୍ନାକୁ ଆସିଛି। ଏମାନଙ୍କ ଘର ନାଗପୁରରେ ହୋଇଥିଲେ ହିଁ ସେମାନେ ଆମେରିକାରେ ହିଁ ରହୁଥିଲେ। ନାଗପୁରରେ ରହୁଥିବା ଖାତିନାମା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସତୀଶ ଦେବ ପୂଜାରୀଙ୍କ ଝିଅ ଏବଂ ଜ୍ୱାଇଁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଡାକ୍ତର ଦେବ ପୂଜାରୀଙ୍କ ଝିଅ ସଞ୍ଜରୀ ମଧ୍ୟ ଜଣେ ଦାନ୍ତ ଡାକ୍ତର। 2 ବର୍ଷ ତଳେ ଆମେରିକାର ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିବା କୌସ୍ତବ ନିର୍ମଳଙ୍କ ସହ ସଞ୍ଜରୀଙ୍କର ବାହାଘର ହୋଇଥିଲା। ଏହାପରେ ସେମାନେ ଆମେରିକାରେ ହିଁ ରହୁଥିଲେ। ଝିଅ ଏବଂ ଜ୍ୱାଇଁକି ହରାଇଥିବା ଦେବ ପୂଜାରୀ ପରିବାରବର୍ଗଙ୍କୁ ଏଯାଏଁ ଆମେରିକାର ପ୍ରଶାସନ ଯୋଗାଯୋଗ କରିନାହିଁ, କିନ୍ତୁ ଘଟଣା ଦିନ ସେମାନେ ଡଙ୍ଗାରେ ବସିଥିବା ଓ ଦେବ ପୂଜାରୀ ଜାଣିବାକୁ ପାଇଥିଲେ। ଏବେ ଦେବ ପୂଜାରୀଙ୍କ ଆମେରିକାରେ ରହୁଥିବା ଅନ୍ୟ ଜଣେ ଝିଅ ଏ ସମ୍ପର୍କରେ ଅଧିକ ତଥ୍ୟ ଯୋଗାଡ଼ ପାଇଁ ଆମେରିକା ପ୍ରଶାସନ ସହ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ରୁ 40 କୋଟିରୁ ଅଧିକ ୟୁଜର୍ସ ଫୋନ୍ ନମ୍ବର ଡାଟା ଲିକ୍ ହେଉଛି। ଆମେରିକାର ଗଣମାଧ୍ୟମ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ 3 ଦେଶର ୟୁଜର୍ସଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଫୋନ୍ ନମ୍ବର ସହ ୟୁଜର୍ସଙ୍କର ଏଜେଣ୍ଡା ଲୋକେସନ୍ ମଧ୍ୟ ଲିକ୍ ହେଉଛି। ନ୍ୟୁଜ୍ ୱେବସାଇଟ୍ ଟେକ୍ କଞ୍ଚ ଅନୁସାରେ ଆମେରିକା, ଭିଏତନାମ ଏବଂ ବ୍ରିଟେନ୍ରେ ରହୁଥିବା ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେରିକାରେ 13.3 କୋଟି ୟୁଜର୍ସ, ଭିଏତନାମରେ 5 କୋଟି ଏବଂ ବ୍ରିଟେନ୍ରେ 1.8 କୋଟି ଲୋକଙ୍କର ଡାଟା ଚୋରି ହେଉଛି। ୱେବସାଇଟ୍ରୁ କହିବା ଅନୁସାରେ ଫେସବୁକ୍ର ସର୍ଭର ପାସୱାର୍ଡ ସୁରକ୍ଷିତ ନଥିଲା, ଯାହାଫଳରେ କେହି ବି ଡାଟାବେସ୍ର ଆକ୍ସନ୍ ନେଇପାରୁଥିଲେ। ବୁଧବାର ପର୍ଯ୍ୟନ୍ତ ଏହା ଏପରି ରହିଥିଲା। ଫେସବୁକ୍ ମଧ୍ୟ ଏହି ରିପୋର୍ଟର କିଛି ଅଂଶ ଉପରେ ସହମତି ପ୍ରଦାନ କରିଛି। ଏହା ସହ ଫେସବୁକ୍ ପକ୍ଷରୁ କୁହାଯାଇଛି ଯେ ଯେଉଁ ୟୁଜର୍ସମାନଙ୍କ ଡାଟା ଲିକ୍ ହେଉଛି ସେମାନଙ୍କ ସଂଖ୍ୟା 41.9 କୋଟିର ଅର୍ଦ୍ଧା। ସମାଚାର ଏଜେନ୍ସି ସହ କଥା ହୋଇ ଫେସବୁକ୍ର ମୁଖପାତ୍ର କହିଛନ୍ତି, ଡାଟା ସେଟ୍କୁ ତଳକୁ ନିଆଯାଇଛି ଏବଂ ଏହାର କୌଣସି ପ୍ରମାଣ ନାହିଁ ଯେ ଡାଟା ଲିକ୍ ହେଉଛି ବୋଲି। ଆଜି ପୁରୀ ଶ୍ରୀମନ୍ଦିରରେ ରାଧାଷ୍ଟମୀ। ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରିବେ ଶ୍ରୀ ସୁଦର୍ଶନ। ବେଢ଼ା ପରିକ୍ରମା ପରେ ନଗର ପରିକ୍ରମା କରିବାର ବିଧି ରହିଛି। ଏହା ସହିତ ଆଜିଠାରୁ ଶ୍ରୀମନ୍ଦିରରେ ବାର୍ଷିକ ଅବବ୍ୟୟ ବଢ଼ିବାରେ ବିଧି ରହିଛି। ଶ୍ରୀମନ୍ଦିରରେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଏହି ନୀତିକାନ୍ତି ହୁଏ। ଏହି ଦିନ ସକାଳ ଧୂପ ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ସାତପାହାଚ ଦ୍ୱାର ପାସିଥିବା ପାଲିଙ୍କିରେ ଯାଇ ଲକ୍ଷ୍ମୀ ଦେଉଳରେ ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ ହୋଇ ଝୁଲଣା ମଣ୍ଡପକୁ ଯାଆନ୍ତି। ଭଗବାନ ମୋଦି ସରକାର ନୂଆକରି ସଂସଦରେ ପରିଣତ କରାଇଥିବା ଆତଙ୍କୀ ନିରୋଧୀ ଆଇନ ୟୁଏପିଏ ଏବେ ଆଇନ ଜାଲରେ ଛନ୍ଦି ହୋଇଯାଇଛି। ଏବେ ଏହି ଆଇନର ସମୀକ୍ଷା ସୁପ୍ରିମକୋର୍ଟ କରିବେ। ଆଜି ଏଥିପାଇଁ ସୁପ୍ରିମକୋର୍ଟ ସହମତ ପ୍ରକାଶ କରିଛନ୍ତି। ସ୍ୱେଚ୍ଛାସେବୀ ସ୍ୱଜଲ ଅବସ୍ତି ନିଜ ଆବେଦନରେ ଦର୍ଶାଇଥିଲେ ଯେ କେନ୍ଦ୍ର ସରକାର ନୂଆକରି ଏହା ମୌଳିକ ଅଧିକାର ବିରୋଧୀ ଏବଂ ଏହି ଆଇନ ଯୋଗୁଁ ଜଣେ ବ୍ୟକ୍ତିବିଶେଷଙ୍କ ସମସ୍ତ ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି। ଆଇନରେ ଜଣେ ବ୍ୟକ୍ତିଙ୍କୁ ଯଦି ଆତଙ୍କବାଦୀ ଘୋଷଣା କରାଯାଇଛି ତାହେଲେ ତାଙ୍କୁ ନିଜର ପକ୍ଷ ରଖିବାକୁ ଏଥିରେ ବ୍ୟବସ୍ଥା ହୋଇନାହିଁ। ସମସ୍ତଙ୍କୁ ଗିରଫ ପୂର୍ବରୁ ନିଜର ପକ୍ଷ ରଖିବାକୁ ଭାରତର ସମ୍ବିଧାନ ଅଧିକାର ଦେଇଛି, ହେଲେ ୟୁଏପିଏ ଆଇନରେ ଏଭଳି ବ୍ୟବସ୍ଥା ନାହିଁ। ଏହି ନୂଆ ଆଇନ ବଳରେ କେନ୍ଦ୍ର ସରକାର ବ୍ୟକ୍ତିବିଶେଷଙ୍କୁ ଆତଙ୍କବାଦୀ ଘୋଷଣା କରିବାର ଅଧିକାର ପାଇଛନ୍ତି। ତେବେ ଏହାର ସାମ୍ବିଧାନିକ ବୈଧତା ଉପରେ ପ୍ରଶ୍ନ କରି ଏକାଧିକ ଆବେଦନ ସୁପ୍ରିମକୋର୍ଟରେ ହୋଇଥିଲା। ଆଜି ସୁପ୍ରିମକୋର୍ଟ ଏହି ନୂଆ ଆଇନରେ ସାମ୍ବିଧାନିକ ବୈଧତା ସମ୍ପର୍କରେ ସମୀକ୍ଷା କରିବାକୁ ରାଜି ହୋଇଛନ୍ତି। ଏଥିସହ ଏ ସମ୍ପର୍କରେ ନିଜର ପକ୍ଷ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଗତ ମାସରେ ସାଂସଦର ଉଭୟ ଗୃହରେ ଏହି ୟୁଏପିଏ ବିଲ୍ ପାରିତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ମୁମ୍ବାଇ ହମଲାର ମାଷ୍ଟର ମାଇଣ୍ଡ ହାଫିଜ୍ ସିୟଦ, 1991 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଦାଉଦ୍ ଇବ୍ରାହିମ୍, 2001 ସଂସଦ ଆକ୍ରମଣ ତଥା 2019 ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ମାସୁଦ୍ ଆଝାର ଓ ଲସ୍କର କମାଣ୍ଡର ଡାକିଉର୍ ରେହମନ୍ ଲକ୍ଷ୍ମୀଙ୍କୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆମେରିକା ପ୍ରଶାସନ ମଧ୍ୟ ସମର୍ଥନ କରିଛି। ଏହି ବିଲ୍ ଦ୍ୱାରା ଆତଙ୍କବାଦୀ ଉପରେ ଲଗାମ ଲାଗିପାରିବ ବୋଲି ଭାରତ ସରକାର ଆଶା କରୁଛନ୍ତି।
ବନୀକରଣର ନୂଆ ଉପାୟ। ଏବେ ଆଉ ଗାତ ଖୋଳି ଚାରାରୋପଣ ନୁହେଁ, ବରଂ ବଲ୍ ଫିଙ୍ଗି ହେବ ବୃକ୍ଷରୋପଣ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଧୁନିକ ସମୟରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଗଛ ସଂଖ୍ୟା ବଢ଼ାଇବା ଲକ୍ଷ୍ୟରେ ଏଭଳି ନୂଆ ପଦ୍ଧତି ଆରମ୍ଭ ହୋଇଛି। ଏହି ନୂଆ ପଦ୍ଧତିରେ ଆଠଗଡ଼ ବନଖଣ୍ଡ ବନୀକରଣ କାର୍ଯ୍ୟ ଆରମ୍ଭ କରିଛି। ଉର୍ବର ମାଟି, ବାଲି ଓ ଗୋବର ମିଶ୍ରଣ କରାଯାଇ ଏହି ସିଡ୍ ବଲ୍ ଗୁଡ଼ିକୁ ମଣ୍ଡାପିଠା ପରି ଗୋଲ କରାଯାଉଛି। ପରେ ତାହା ଭିତରେ ପାଉଁଶ ମଞ୍ଜି ଭର୍ତ୍ତି କରାଯାଉଛି, ଫଳରେ ମଞ୍ଜିର ଅଙ୍କୁରୋଦଗମ ଠିକ୍ ଭାବେ ହେବ। ଏହାସହ ପବନ ଏବଂ ବର୍ଷା ପାଣିର ମଞ୍ଜି ନଷ୍ଟ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ହୋଇପାରିବ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଫିଙ୍ଗା ଯାଉଥିବା ମଞ୍ଜିରୁ ଗଛ ମଧ୍ୟ ଉଠିଥିବା ଦେଖିବାକୁ ମିଳିଛି। ଏନେଇ ଆଠଗଡ଼ ବନଖଣ୍ଡ କର୍ମଚାରୀ ଓ ବନ ସୁରକ୍ଷା ସମିତି ସଦସ୍ୟ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଧର୍ମବନ୍ଧା ପଞ୍ଚାୟତର ନିମ୍ବଚନ୍ଦ ସାହୁ ନାମକ ଜଣେ ଚାଷୀ ଆଜି ସକାଳ ଭୋର 5 ସମୟରେ ନିଜ ଚାଷ ଜମିକୁ ଯାଇଥିବା ସମୟରେ ଗୋଟିଏ ଜଙ୍ଗଲୀ ଭାଲୁ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଚାଷୀଙ୍କ ଚିତ୍କାର ଶୁଣି ଆଖପାଖ କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଭାଲୁ ହାବୁଡ଼ରୁ ନିମ୍ବଚନ୍ଦଙ୍କୁ ଉଦ୍ଧାର କରିଥିଲା। ନିମ୍ବଚନ୍ଦଙ୍କ ମୁଣ୍ଡ, ଛାତି ଓ ବାହୁରେ ଗଭୀର ଆଘାତ ହୋଇଥିବା ଦେଖି ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆହତ ଚାଷୀଙ୍କ ଉଚିତ ଚିକିତ୍ସା ସହ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କଠାରେ ଦାବି ମଧ୍ୟ କରିଛନ୍ତି ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକ ତେଣ୍ଡାପୋଷି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଅଣ୍ଡା ବଣ୍ଟନ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଜଣେ ହିତାଧିକାରୀଙ୍କୁ ମାଡ଼ ଦେବା ଏବଂ କଚାଡ଼ି ଦେବା ଫଳରେ ଗୁରୁତର ହୋଇଥିଲେ। ପ୍ରକାଶ ଥାଉ କି ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବଣ୍ଟା ଯାଇଥିଲା। ଅଙ୍ଗନବାଡ଼ି ଦିଦି ଗାଁର ସମସ୍ତ ପ୍ରସୂତି ମହିଳା ଏବଂ 7 3 ହିତାଧିକାରୀଙ୍କୁ ସମୁଦାୟ 68 ଅଣ୍ଡା ଦେଇଥିଲେ। ଏନେଇ ଅଙ୍ଗନବାଡ଼ି ଦିଦି ମନ୍ଦୋଦର ଦେଇ ସମସ୍ତଙ୍କୁ ଖବର ଦେଇଥିଲେ। ସମସ୍ତେ ଆସି ଅଣ୍ଡା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ତେବେ ସେହି ଗାଁର ଶେଖ୍ ମହମ୍ମଦ ଏପରି ଘଟଣା ଘଟାଇଥିବା ଜଣାପଡ଼ୁଛି। मैं खेत जात रहे हूँ, वो सामने में तालाब के सामने में तो भलुआ आक्रमण करी से मुझसे तो 3 जगह अच्छा बहुत बड़े बड़े खोज लगे हैं। तो सरकारी सहायता कुछ भी मिलती तो मैं मोर परिवार ला देख रेख करे बार मतलब जल्दी यहाँ से मतलब ये हो जाती हूँ। आज सकाळे भोर 5 आम धर्मबंधा ग्राम जड़े गरीब चाषी को तार खेत को जाऊला बेले भालुटे आक्रमण कला आ तार मुंडे आखिर बहुत जोर इंजुरी होती। ଆଉ ଆମେ ଚାହୁଁଛୁ ଯେ ସରକାରୀ ସହାୟତା ତାକୁ ମିଳୁ, ଆଉ ତାର ସେ କେନ୍ତା ଭଲସେ ଟ୍ରିଟମେଣ୍ଟ ହେଇପାରବା, ଆଉ ତାକୁ ସରକାରୀ ସାହାଯ୍ୟ ମିଳିବା, ତାର ଲାଗି ଆମେ ସରକାରଙ୍କୁ ଜଣାଉଛୁ। ପ୍ରକାଶ ଥାଉ କି ଗତ 25 ଠାରୁ 8 ପର୍ଯ୍ୟନ୍ତ ଲଗାତାର ଭାବେ 34 ଚକ୍ଷୁଦାନ ଅଭିଯାନ ପକ୍ଷ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଚକ୍ଷୁ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସରେନ, ଚକ୍ଷୁ ବିଶେଷଜ୍ଞ ତଥା ବିଭାଗୀୟ ମୁଖ୍ୟ ଡକ୍ଟର ସୁଚିତ୍ରା ପ୍ରାଣୀଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ। ଆମର ଯେଉଁ ଚକ୍ଷୁଦାନ ପକ୍ଷ ତା ସେଇ ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ସଭା କାର୍ଯ୍ୟକ୍ରମ ହୋଇଥିଲା ଏଥିରେ ଭାରି ପଜିଟିଭ୍ ଆମେ ପାଇଲୁ। ଆମର ସ୍ଥାନୀୟ ବିଧାୟକ ସାର୍ ଉପସ୍ଥିତ ଥିଲେ, ଆମର ସପୋଲିଟର ସାର୍ ଉପସ୍ଥିତ ଥିଲେ, ଆମର ପ୍ରିନ୍ସିପାଲ ସାର୍, ଆମର ଚକ୍ଷୁ ବିଭାଗୀୟ ମୁଖ୍ୟ ମ୍ୟାଡ଼ାମ୍, ତାପରେ ଆମର ଯେଉଁ ଫାକଲ୍ଟି ସବୁ ରହୁଛି ଚକ୍ଷୁ ବିଭାଗ ତଥା ଅନ୍ୟ ମେଡ଼ିକାଲ କଲେଜ ତଥା ଆମର ଜିଲ୍ଲା ସଦର ମୁଖ୍ୟ 34 ଚକ୍ଷୁଦାନ ପକ୍ଷ ପାଳନ ହେଉଥିଲା। ଆମର ମେଡ଼ିକାଲ କଲେଜ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 40 ଆସିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତାରେ ଏଇଠି ଗୋଟେ ଚକ୍ଷୁ ବ୍ୟାଙ୍କ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଟାକି ଇନ୍ଷ୍ଟ୍ରୁମେଣ୍ଟ ଆମ ପାଖରେ ପହଞ୍ଚିଲାଣି। ପ୍ରୋବାବ୍ଲି 3-4 ଭିତରେ ଏଇଠି ଚକ୍ଷୁ ପ୍ରତ୍ୟାରୋପଣ ଆରମ୍ଭ ହେବ। ଚକ୍ଷୁ ସଂଗ୍ରହ ଏଇଠି ଆଗରୁ ହେଉଛି, 2 ହେଲା ହେଉଛି, ପ୍ରତି ଏଇ ବର୍ଷ 85 ଚକ୍ଷୁ ସଂଗ୍ରହ କରାଯାଇଛି। ତ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି ଯେ ମୟୂରଭଞ୍ଜ ଜିଲ୍ଲାରେ ଚକ୍ଷୁ ସଂଗ୍ରହଟା ବହୁତ ଭଲ ହେଉଛି, ବିକଜ ଲୋକମାନଙ୍କର ଏଠି କିଛି ଦେବାର ମାନସିକତା ଅଛି। ମୟୂରଭଞ୍ଜ ଜିଲ୍ଲାର ନୂତନ ଏସ୍ପି ଭାବେ ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କର ଯୋଗଦାନ ପରେ ଲଗାତାର ସରକାରଙ୍କ ଦ୍ୱାରା କଟକଣା କରାଯାଉଥିବା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନା ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହକୁ ସଚେତନତା କାର୍ଯ୍ୟକ୍ରମ କରିବା ସହ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଥିଲା। ଆଜି ଝାରପୋଖରିଆ ଥାନାର IIC ଶରତ କୁମାର ମହିଳାଙ୍କ ଅଧ୍ୟକ୍ଷତାରେ ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମ ରିଲିଜ୍କୁ ବିରୋଧ, ନିର୍ଦ୍ଦିଷ୍ଟ ଧର୍ମକୁ ବିରୋଧ କରୁଥିବା ଅଭିଯୋଗ ଆଣିଲେ ପିପିଲି ମୁସଲିମ ପଞ୍ଚାୟତ। ଆୟୁଷା ଚଳଚ୍ଚିତ୍ରରେ ମୁସଲିମ ସମ୍ପ୍ରଦାୟର ଆୟୁଷଙ୍କୁ ବିକୃତ କରାଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ।
2020 ରିଲିଜ ହେବାକୁ ଥିବା ଏହି ଫିଲ୍ମର ପ୍ରମୋ ଆଉଟ୍ ହେବା ପରେ ଏହା ଜଣାପଡ଼ିଥିବା ପଞ୍ଚାୟତ କହିଛି। ଫିଲ୍ମ ରିଲିଜକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ପିପିଲ ଥାନାରେ ପଞ୍ଚାୟତ ତରଫରୁ ଏକ ଦାବିପତ୍ର ମଧ୍ୟ କରାଯାଇଛି। पिपली थाने में इसलिए मौजूद हैं कि पिपली सुन्नी मुस्लिम पंचायत के तरफ से एक FIR दर्ज करने के लिए हम लोग पिपली थाने में आए हैं। FIR दर्ज करने का वजह यह है कि एक उत्तर प्रदेश का रहने वाला एक शख्स जिसका नाम वसीम रिजवी है, जो शिया वक्फ बोर्ड का चेयरमैन है, उसने एक पिक्चर जो है रिलीज़ की है, उसका ट्रेलर वायरल हुआ 14 अगस्त को। और उस ट्रेलर के जरिए हमें पता ये चला कि उसने एक पिक्चर बनाई जिसके पिक्चर जो है आधार जो है हमारी उम्मातुल मोमिनीन हजरत आयशा सिद्दीका के ताल्लुक से है। उनके कैरेक्टर को एक फाहिशा औरत के ज़रिए उसने दिखाने की कोशिश की। और हम ये चाहते हैं और तमाम मुसलमान भाई भी यही चाहते हैं कि इसके आने वाले पिक्चर जो रिलीज़ होने वाली है 2020 को, इसे हम अपने हुकूमत से दरख्वास्त करेंगे, कानून से, प्रशासन से दरख्वास्त करेंगे कि इस पिक्चर को रिलीज़ होने से रोका जाए। और जो है उसने जो ये पिक्चर रिलीज़ करके लाखों करोड़ों मुसलमान के दिल को जो है उसने तकलीफ़ पहुंचाई है, और हम यही चाहते हैं कि उसके पिक्चर को जो है रिलीज़ होने से रोका जाए। और मीडिया वो सोशल माध्यम के ज़रिए लोगों तक ये बातें पहुँचाना चाहते हैं कि जितने भी कुर्ब जवार के उलमा हैं, आइम्मा मसाजिद हैं, वो लोग भी अपने इलाके के सदर थाने में जाए और इस बदबخت इंसान के ख़िलाफ़ जो है FIR दर्ज करें। FIR अर्थ होची जो आयशा बेली जा ना होची से मुस्लिम मानक माँ। आम समस्ते संतान माने सारा भारत वर्ष सारा दुनिया जो मैंने संतान तक ना गोटे फिल्म बाहर कराई लखनऊ जो मैंने सिया बोर्ड वाक बोर्ड चेयरमैन बाहर कर ତାଙ୍କୁ ଯାହା ବିକୃତ ଭାବରେ ଦେଖାଯାଇଛି, ବିଭିନ୍ନ ନେକେଡ଼ ସିନ୍ରେ ତାଙ୍କୁ ପରିବେଷଣ କରାଯାଉଛି, ଏମିତି ଆମେ ଏଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଏବଂ ମୁସଲିମ ସମ୍ପ୍ରଦାୟ ତରଫରୁ ତାକୁ ଯେଉଁ ହେବାକୁ ଥିବା ପିକ୍ଚର୍କୁ ରିଲିଜ୍କୁ ବ୍ୟାନ୍ କରିବାକୁ ଚାହୁଁଛୁ। ଏବଂ ତା ସଙ୍ଗେ ସଙ୍ଗେ ସେଇଭଳିଆ ଲୋକଙ୍କୁ ଯେଉଁମାନେ ଧର୍ମ ଉପରେ ଆଘାତ ଦେଉଛି, ସାରା ଭାରତର ମୁସଲିମକୁ ଏ ଆଘାତ ଦେଇଛି, ତାକୁ ଆରେଷ୍ଟ କରାଯାଉ। ତା ଫିଲ୍ମକୁ ମଧ୍ୟ रिलीज करके बंद करा कि संपूर्ण भाव बैन करा जाए। हमारे इमाम साहब ने जो कहा हक कहा है और उसी के ताल्लुक से हम लोग सब यहाँ इकट्ठा हुए हैं। असल में हम मुसलमानों की माँ उम्मुल मोमिनीन हजरत आयशा सिद्दीका रज़ियल्लाहु ताला अन्हा की शान में वसीम रजवी लखनवी जो शिया मजहब से ताल्लुक़ रखता है, उसने सख्त तौहीन की है, एक सिनेमा निकाला है और उसको रिलीज़ करने जा रहा है, तो उसमें हजरत आयशा सिद्दीका रज़ियल्लाहु ताला अन्हा की शान में सख्त तौहीन है और ऐसा ऐसा सीन दिखा है जो देखने के काबिल नहीं है। तो इससे हमको ठेस पहुंचा है, हमको तकलीफ है कि हमारी माँ के शान में इस तरह की तौहीन किया, तो हमको ये बर्दाश्त नहीं है। गंजाम जिला बेगुनियापड़ा ब्लॉक ICDS अंतर्गत कोदला NAC रो स्वर्णमयी उच्च विद्यालय अंगनवाड़ी कर्मी द्वारा पुष्टिकर सप्ताह पालन कर इतिरे बाईगणिया साहि अंगनवाड़ी केन्द्र कर्मी श्रीमती रीताराणी मिश्र, रेंजन मंगला अंगनवाड़ी केन्द्र कर्मी श्रीमती कुसुम कुमारी मिश्र आदि उपस्थित थे। न्यूज़ 8 समय ब्रेक रहा।